ଦାନ୍ତେୱାଡ଼ାରେ ସୁରକ୍ଷାକର୍ମୀ ଓ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ। ପୋଲିସ ଗୁଳିରେ ଅନେକ ନକ୍ସଲ ମୃତ ହୋଇଥିବା ସୂଚନା ମିଳିଛି ଏବଂ ଗୋଟିଏ ଶବ ଜବତ କରାଯାଇଛି। ନମସ୍କାର, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। ତେବେ ପୁରା ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଛତିଶଗଡ଼ ଦନ୍ତେୱାଡ଼ାଠାରେ ରବିବାର ଅପରାହ୍ନରେ ଗୁଳି ବିନିମୟ ହୋଇଥିଲା। ପୋଲିସ ଏନକାଉଣ୍ଟରରେ ଅନେକ ନକ୍ସଲ ନିହତ ହୋଇଥିବା ସୂଚନା ମିଳିଛି। ଏହାସହ ଜଣେ ନକ୍ସଲର ମୃତଦେହ ଉଦ୍ଧାର କରିଛି ପୋଲିସ। ଏହି ଗୁଳି ବିନିମୟ ସୁରକ୍ଷାକର୍ମୀ ଓ ନକ୍ସଲଙ୍କ କଟକଲ୍ୟାଣ ଆଞ୍ଚଳିକ କମିଟି ମଧ୍ୟରେ ହୋଇଥିଲା। ଦନ୍ତେୱାଡ଼ାର ଗାଦମ ଏବଂ ଜଙ୍ଗମପାଲ ଜଙ୍ଗଲରେ ଉଭୟ ମଧ୍ୟରେ ଏବେ ବି ଗୁଳି ବିନିମୟ ଚାଲିଛି ବୋଲି କୁହାଯାଇଛି। ପୋଲିସକୁ ବେଟି ହୁଙ୍ଗା ନାମକ ଜଣେ ନକ୍ସଲ, ଯାହା ନାମରେ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ହୋଇଥିଲା, ସେ ବର୍ତ୍ତମାନ ଶବ ସହ ଘଟଣାସ୍ଥଳକୁ 2 କିଲୋ ଆଇଇଡି ବିସ୍ଫୋରକ ଏବଂ ଗୋଟିଏ 8 ଏମ୍ଏମ୍ ପିସ୍ତଲ ଏବଂ ଏକ ବିଦେଶୀ ବନ୍ଧୁକ ଓ ଅନେକ ମାଓ ପୁସ୍ତିକା ମିଳିଛି। ବର୍ତ୍ତମାନ ଆମେ କହି ରଖୁଛୁ କି ପୂର୍ବ ସପ୍ତାହରେ ଛତିଶଗଡ଼ ବିଜାପୁରଠାରେ ନକ୍ସଲ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା, ଯାହାର କି ଏଥିରେ 22 ଜଣ ଯବାନ ଶହୀଦ ହୋଇଥିଲେ ଏବଂ 32 ଜଣ ଯବାନ ଗୁରୁତର ହୋଇଥିଲେ। ବର୍ତ୍ତମାନ ଏବେ ତାଙ୍କର ଚିକିତ୍ସା ଚାଲିଛି ଏବଂ